ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆପଣ ଦେଖିଥିବେ ଏପରି ଅନେକ ବ୍ୟକ୍ତି ଅଛନ୍ତି, ସେ ଆପଣଙ୍କୁ ଦେଖିକରି ଆପଣଙ୍କର ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତ ସମ୍ବନ୍ଧରେ କହିଦେଇଥାନ୍ତି। ଆପଣ କ'ଣ ପାଇଁ ସେଠାକୁ ଯାଇଛନ୍ତି, ଆପଣ କ'ଣ ଭାବୁଛନ୍ତି, ଆପଣ କ'ଣ ଚିନ୍ତା କରୁଛନ୍ତି, ଏପରି ଅନେକ ଜିନିଷ ସେମାନେ କହିଦେଇଥାନ୍ତି। ଆପଣ ନିଜେ ଯଦି ଅନୁଭବୀ ନଥିବେ ସୁଦ୍ଧା, ଆପଣ କାହାରିଠାରୁ ମଧ୍ୟ ଏକଥା ଶୁଣିଥିବେ ନିଶ୍ଚୟ। ଯେଉଁ ବ୍ୟକ୍ତି ଏସବୁ ଚେହେରା ଦେଖି କହିଦେଇଥାନ୍ତି, ସେମାନେ ତ୍ରିକାଳ ଦର୍ଶନ ସାଧନା କରିଥାନ୍ତି। ସେମାନେ ହିଁ କେବଳ ଚେହେରା ଦେଖି ଭୂତ, ଭବିଷ୍ୟ, ବର୍ତ୍ତମାନ ସମ୍ବନ୍ଧରେ କହିଦେଇଥାନ୍ତି। ଯେଉଁମାନେ ଏହି ତ୍ରିକାଳ ଦର୍ଶନ ସାଧନା ସିଦ୍ଧି କରିଥାନ୍ତି, ସେମାନେ ଚେହେରା ଦେଖି ଆପଣଙ୍କର ଘର, ବାପା ମାଆଙ୍କ ନାମ, କ'ଣ କରିବାକୁ ଚାହୁଁଛନ୍ତି, କ'ଣ କରିବା ପାଇଁ ପଡ଼ିବ, ତା ସହିତ ପିତୃ ପୁରୁଷମାନଙ୍କ ସହିତ ମଧ୍ୟ ସେମାନେ କଥାବାର୍ତ୍ତା ହୋଇଥାନ୍ତି। ଅନେକ କିଛି ବ୍ୟକ୍ତି ଅଛନ୍ତି, ସେମାନଙ୍କଠାରେ ଏଭଳି ଏକ ଦିବ୍ୟଶକ୍ତି ପାଇଥାନ୍ତି, ସେମାନେ ଏହି ସାଧନା ନକରି ମଧ୍ୟ ଅନେକ ବିଷୟରେ କହିଦେଇଥାନ୍ତି, ଯାହାକି ସତ ମଧ୍ୟ ହୋଇଥାଏ। ତେବେ ସେ ଯାହା ହେଉ ନା କାହିଁକି, ଆଜି ଆସନ୍ତୁ ଏହି ଅଧ୍ୟାୟରେ ଆଲୋଚନା କରିବା ଏହି ତ୍ରିକାଳ ଦର୍ଶନ ସାଧନା ସମ୍ପର୍କରେ। ତା ପୂର୍ବରୁ ମୁଁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ, ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର୍, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ତ୍ରିକାଳ ଦର୍ଶନ କରିବା ସବୁ ମନୁଷ୍ୟ ପାଖରେ ସମ୍ଭବ ହୋଇପାରିବ, ମାତ୍ର ସବୁ ମନୁଷ୍ୟଙ୍କ ପାଖରେ ଏହା ଜାଗ୍ରତ ଅବସ୍ଥାରେ ନଥାଏ। ଏହାକୁ ଜାଗ୍ରତ କରିବା ନିମିତ୍ତ ମନୁଷ୍ୟକୁ ସାଧନା କରିବାକୁ ପଡ଼ିଥାଏ। ତ୍ରିକାଳ ଜ୍ଞାନ ଲାଭ କରିଥିବା ବ୍ୟକ୍ତି ସର୍ବଶକ୍ତିମାନ ହୋଇଥାଏ, ଅର୍ଥାତ୍ ତ୍ରିକାଳଦର୍ଶୀମାନେ ଅତୀତ, ବର୍ତ୍ତମାନ, ଭବିଷ୍ୟତର ସମସ୍ତ କଥାକୁ ଟିଭି ପରଦା ଭଳି ଦେଖିପାରିଥାନ୍ତି। ଏହାକୁ ସାଧନା କଲେ ଆପଣ ମଧ୍ୟ ଆଖି ବନ୍ଦ କରି ଆପଣ ଆପଣଙ୍କର ଅତୀତ, ବର୍ତ୍ତମାନ, ଭବିଷ୍ୟତକୁ ଦେଖିପାରିବେ। ନିଜର ଅନ୍ତର୍ଦୃଷ୍ଟି ବଳରେ ସାଧାରଣ ଲୋକମାନେ ଆଖି ବନ୍ଦ କଲେ ଅନ୍ଧାର ହିଁ ଦେଖିପାରିଥାନ୍ତି, ମାତ୍ର ତ୍ରିକାଳଦର୍ଶୀମାନେ ତିନି କାଳର କଥାକୁ ଦେଖିଥାନ୍ତି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସେହି ତ୍ରିକାଳ ଦର୍ଶନ ସାଧନାର ବିଧି ସମ୍ପର୍କରେ। ଏହାକୁ ସାଧନା କରିବାକୁ ହେଲେ ତ୍ରାଟକର ଆବଶ୍ୟକତା ରହିଛି। ପ୍ରଥମେ ଦୀପଟିଏ ଜଳାଯିବ, ତାକୁ ଏକ ଲକ୍ଷ୍ୟରେ 5-10 ମିନିଟ୍ ଯାଏଁ ଚାହିଁବେ, ପରେ ଆଖି ବନ୍ଦ କରି ଆପଣ ନିଜେ ସେ ଆଲୋକକୁ ଦେଖିବେ। ଏପରି କ୍ରମାଗତ କଲେ ଆମର ତୃତୀୟ ନୟନ ଜାଗ୍ରତ କରାଯାଇପାରିବ। ଆପଣ ନିୟମିତ ଏହାର ଅଭ୍ୟାସ କରିବା ପାଇଁ ସୂର୍ଯ୍ୟ ଚନ୍ଦ୍ରକୁ ଚାହିଁ ଆପଣ ତ୍ରାଟକ ମଧ୍ୟ କରିପାରିବେ। ଏହି ସାଧନା ବଳରେ ସୁପ୍ତ ତ୍ରିନେତ୍ର ଜାଗ୍ରତ ହୋଇଥାଏ, ଫଳରେ ମନୁଷ୍ୟ ତ୍ରିକାଳଦର୍ଶୀ ହୋଇପାରିଥାଏ। ଭଗବାନ ଶିବ ହେଉଛନ୍ତି ତ୍ରିନେତ୍ରଧାରୀ, ତେଣୁ ଶିବଙ୍କ ସାଧକମାନଙ୍କର ତ୍ରିନେତ୍ର ଆପେ ଆପେ ଜାଗ୍ରତ ହୋଇଥାଏ। ସେମାନେ ତ୍ରିନେତ୍ର ଫଳରେ ଅନ୍ୟମାନଙ୍କର ଚେହେରା ଦେଖି ତାଙ୍କର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ କହିଦେଇଥାନ୍ତି। ନିଜେ ନିଜର ଭାଗ୍ୟକୁ ଟିଭି ପରଦା ଭଳି ଦେଖିବା ପାଇଁ ଚାହୁଁଥିଲେ ଭଗବାନ ଶିବଙ୍କୁ ପ୍ରସନ୍ନ କରନ୍ତୁ। ଅତି ଭକ୍ତିପୂତ ଭାବେ ଭଗବାନ ଶିବଙ୍କ ନିକଟରେ ସନ୍ଧ୍ୟା ସମୟରେ ଏକ ଘିଅ ଦୀପ ପ୍ରଜ୍ୱଳନ କରନ୍ତୁ ଏବଂ ଉଚ୍ଚାରଣ କରି ତ୍ରାଟକ କରନ୍ତୁ। 5-10 ମିନିଟ୍ ତ୍ରାଟକ କରି ଚକ୍ଷୁ ବନ୍ଦ କରିନିଅନ୍ତୁ, ନିଜ ଭିତରେ ସେ ଆଲୋକକୁ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆପଣ ଆପଣଙ୍କ ଅନ୍ତର୍ଦୃଷ୍ଟିରେ ସେ ଆଲୋକକୁ ଦେଖନ୍ତୁ। ଯେତେ ଯେତେ ଆପଣ ସେ ଆଲୋକକୁ ଦେଖୁଥିବେ, ଆପଣଙ୍କର ଅନ୍ତର୍ଦୃଷ୍ଟି ସେତେ ତୀକ୍ଷ୍ଣ ହେବାକୁ ଲାଗିବ। ଆପଣ ଯଦି କିଛି ସମୟ ପରେ ଆଖି ଖୋଲି ପୁନର୍ବାର ମଧ୍ୟ ଦୀପକୁ ଦେଖି ତ୍ରାଟକ କରିପାରିବେ, ଏପରି ଅଭ୍ୟାସ ନିୟମିତ କଲେ ଆପଣଙ୍କର ତ୍ରିନେତ୍ର ଖୋଲିଯିବ, ଆପଣ ତ୍ରିକାଳଦର୍ଶୀ ହୋଇପାରିବେ। ଭଗବାନ ଶିବ ସମସ୍ତଙ୍କୁ ଏ ଶକ୍ତି ପ୍ରଦାନ କରିଛନ୍ତି, ମାତ୍ର ସମସ୍ତଙ୍କର ଏ ଶକ୍ତି ଜାଗ୍ରତ ଅବସ୍ଥାରେ ନଥାଏ, ଏହା ସୁପ୍ତ ଅବସ୍ଥାରେ ଥାଏ। ଏହାକୁ ଜାଗ୍ରତ କରିବା ପାଇଁ ବା ସିଦ୍ଧ କରିବା ପାଇଁ ସାଧନାର ଆବଶ୍ୟକ।
ତେଣୁ ଏ ପ୍ରକାର ସାଧନା ଜାରି ରଖନ୍ତୁ, ନିଶ୍ଚୟ ସିଦ୍ଧି ଲାଭ କରିପାରିବେ। ଦର୍ଶକ ବନ୍ଧୁ, ଆପଣ ଆପଣଙ୍କର ଅତୀତ, ବର୍ତ୍ତମାନ, ଭବିଷ୍ୟତ ଦେଖିପାରିବେ। ଅତୀତରେ ଆପଣ କ'ଣ ଥିଲେ, ବର୍ତ୍ତମାନ କ'ଣ ହେବ, ଭବିଷ୍ୟତରେ କ'ଣ ଘଟିବାକୁ ଯାଉଛି, ଏହା ଜାଣିପାରିଲେ ଆପଣ ସଜାଗ ହୋଇପାରିବେ, ନିଜ ଜୀବନକୁ ସଜାଡ଼ି ପାରିବେ, ନିଜର ଶକ୍ତିକୁ ମଧ୍ୟ ଅନ୍ୟ ଏକ ମାଧ୍ୟମରେ ପ୍ରୟୋଗ କରିପାରିବେ। ଆପଣଙ୍କର ଯଦି କିଛି ପ୍ରଶ୍ନର ଉତ୍ତର ଜାଣିବାକୁ ଚାହୁଁଛନ୍ତି, ତେବେ ଅନ୍ୟ ଏକ ଉପାୟ କରିବା ଦ୍ୱାରା ଆପଣ ସ୍ୱପ୍ନ ମାଧ୍ୟମରେ ବା ଜାଗ୍ରତ ଅବସ୍ଥାରେ ନିଜର ଉତ୍ତର ପାଇପାରିବେ। ଆସନ୍ତୁ ଜାଣିବା ଏହି ଉପାୟଟି। ଗୋଟିଏ ବରଗଛର ପତ୍ରଟିଏ ନିଅନ୍ତୁ, ଦୁଦୁରା ଗଛର ଫଳରସ ନେବେ, ତାପରେ ଡିମ୍ବିରି ଗଛର କାଠି ସାହାଯ୍ୟରେ ନିଜର ପ୍ରଶ୍ନ ବା କ'ଣ ଜାଣିବାକୁ ଚାହୁଁଛନ୍ତି ଲେଖିବେ, ତାପରେ ତାକୁ ଭାଙ୍ଗି ନିଜର ଶୋଉଥିବା ତକିଆ ତଳେ ରଖିବେ। ଦେଖିବେ ସେହି ରାତ୍ରିରେ ଆପଣ ଆପଣଙ୍କର ପ୍ରଶ୍ନର ଉତ୍ତର ସ୍ୱପ୍ନ ମାଧ୍ୟମରେ ପାଇପାରିବେ। ଏ ପ୍ରକାର ସିଦ୍ଧି ପ୍ରାପ୍ତି ପରେ ଆପଣ ମୃତ୍ୟୁ ବ୍ୟକ୍ତି ସହିତ ମଧ୍ୟ କଥା ହୋଇପାରିବେ। ଏହା ତନ୍ତ୍ର ସାଧନର ଏକ ମାଧ୍ୟମ। ଆପଣଙ୍କୁ ଏହା ଏକ ମାସ ସମୟ ଲାଗିଯାଇପାରେ। ଆପଣ ହତାଶ ନ ହୋଇ ସାଧନା କରନ୍ତୁ, ସିଦ୍ଧି ପ୍ରାପ୍ତି ନିଶ୍ଚୟ ହେବ। ଏହାକୁ ଜାରି ରଖନ୍ତୁ, ଦେଖିବେ ଆପଣ ଆପଣଙ୍କର ଅତୀତ, ବର୍ତ୍ତମାନ, ଭବିଷ୍ୟତ ଜାଣିପାରିବେ। ତା ସହିତ ଆପଣ ଅନ୍ୟ ଲୋକର ଚେହେରା ଦେଖି ତାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତକୁ ମଧ୍ୟ କହିଦେଇପାରିବେ। ଏହା ଏକ ବିଜ୍ଞାନ। ଏହାକୁ ବିଧିବଦ୍ଧ ଭାବେ ସାଧନା କରିପାରିଲେ ଆପଣଙ୍କର ସିଦ୍ଧି ଲାଭ ନିଶ୍ଚୟ ହେବ, ଏଥିରେ ଦ୍ୱିମତ ନାହିଁ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟିକୁ ଆପଣ ଆପଣଙ୍କର ସମ୍ପର୍କୀୟ ବା ସାଙ୍ଗସାଥିମାନଙ୍କୁ ବହୁଳ ମାତ୍ରାରେ ସେୟାର କରନ୍ତୁ, ଏହାଦ୍ୱାରା ସେମାନେ ମଧ୍ୟ ଉପକୃତ ହୋଇପାରିବେ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ଲେଖିଦିଅନ୍ତୁ। ରହୁଛି, ଧନ୍ୟବାଦ, ନମସ୍କାର।